ଆଜି ହେଉଛି ବଡ଼ ଦିନ। ସାରା ରାଜ୍ୟ ଏହି ଦିନକୁ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ଦିନକୁ ପାଳନ କରାଯାଉଛି। ଦୀର୍ଘ 20,000 ବର୍ଷ ତଳେ ଏହି ଦିନ December 25 ବେଥଲେହେମର ଏକ ଗୁହାଳ ଘରେ ଯୀଶୁ ଜନ୍ମଗ୍ରହଣ କରିଥିଲେ। ପିତା ଜୋସେଫ ଓ ମାତାଙ୍କ ନାମ ମେରି ଥିଲା। ଆଜି ସାରା ଜଗତରେ ଚର୍ଚ୍ଚିତ ଯେ ମଣିଷର ଗର୍ବ ଅହଙ୍କାରକୁ ଭାଙ୍ଗି ମଣିଷ ବଞ୍ଚିବାଠୁ ଆରମ୍ଭ କରି ଜ୍ଞାନ ଦେବା ସହ ଶିକ୍ଷାଦାନ କରିବା ସହିତ ଅମଣିଷଙ୍କୁ ପରିବର୍ତ୍ତନ କରାଇଥିଲେ। ଏଥିନିମନ୍ତେ ଯୀଶୁଙ୍କ ଜନ୍ମଦିନକୁ ବଡ଼ ଦିନ ଭାବେ ପାଳନ କରିଛନ୍ତି। ଆଜି ଏହି ବଡ଼ ଦିନରେ ସର୍ବପୃଥିବୀରେ ସାରା ଜଗତରେ ସାରା ପୃଥିବୀରେ ପାଳନ କରାଯାଉଛି। ଏଠି ମଧ୍ୟ କୁଞ୍ଜାମ ମଣ୍ଡଳୀରେ ଆଜି ବଡ଼ଦିନ ପର୍ବ ପାଳନ କରାଯାଉଛି। ଯେହେତୁ ସାରା ବିଶ୍ୱ ଆଜି ବଡ଼ଦିନ ଭାବରେ ପାଳନ କରୁଛନ୍ତି, ଯେହେତୁ ଆଜି ବଡ଼ ଦିନରେ ଯୀଶୁଖ୍ରୀଷ୍ଟ ପ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିଥିଲେ ବେଥଲେହେମର ଗୁହାଳକୁଣ୍ଡରେ, କାହିଁକି ପାଳନ କରାଯାଉଛି ବୋଲେ ଯେତେବେଳେ ଜଗତରେ ପାପ ପରିପୂର୍ଣ୍ଣ ହୋଇଥିଲେ ସେତେବେଳେ ପରମେଶ୍ୱର ନିଜ ପୁତ୍ରକୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ କରିଥିଲେ। ବୋଲସରାରୁ ନିରଞ୍ଜନ ସବରଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।